ନମସ୍କାର। ଆଜି ଆମେ ଆସିସାରିଛୁ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଦାମନଯୋଡ଼ିରେ ଅବସ୍ଥିତ ମା କଣ୍ଟା ବାଉଁଶୁଣୀଙ୍କ ମନ୍ଦିର। ଆପଣ ଯଦି ଟ୍ରେନ୍ ମାଧ୍ୟମରେ ଆସିବାକୁ ଚାହୁଁଥିବେ, ଆର ପାଖ ରେଲୱେ ଷ୍ଟେସନ ହେଉଛି ଦାମନଯୋଡ଼ି। ଦାମନଯୋଡ଼ି ରେଲୱେ ଷ୍ଟେସନରେ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ, ଯେଉଁମାନେ ମାଆଙ୍କୁ ସତ୍ ଭାବରେ ମାଆଙ୍କୁ ଡାକନ୍ତି, ମା କେବେ ତାଙ୍କୁ ଖାଲି ହାତରେ ଫେରାନ୍ତି ନାହିଁ। କଣ୍ଟା ବାଉଁଶୁଣୀ ନାମର ଅର୍ଥ ହେଉଛି ବାଉଁଶରେ ବାସ କରୁଥିବା ଦେବୀ। ଦାମନଯୋଡ଼ିରେ କଣ୍ଟା ବାଉଁଶୁଣୀ ଦେବୀ ବାଉଁଶ ଆକାରରେ ଅଛନ୍ତି। ଏହି ବାଉଁଶ ଗୁଡ଼ିକ କେବଳ ଆଦିବାସୀ ମାନେ ନୁହେଁ, ବରଂ ଅନ୍ୟ ଲୋକମାନେ ମଧ୍ୟ ପବିତ୍ର ଭାବରେ ପୂଜା କରନ୍ତି। ଅନ୍ୟ କୌଣସି ମନ୍ଦିର ପରି ଏଠାରେ କୌଣସି ମୂର୍ତ୍ତି କିମ୍ବା ମନ୍ଦିରର ଗଠନ ନାହିଁ। ଏ ବାଉଁଶ ପାଇଁ କୌଣସି ବଡ଼ ବାଡ଼ ନାହିଁ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଯେ ଯଦି କେହି ଆସି ବାଉଁଶ ଗଛକୁ ଛୁଇଁ ପ୍ରାର୍ଥନା କରେ, ମା ତାଙ୍କର ମନୋକାମନା ପୂରଣ କରିଥାନ୍ତି। ଏଠାରେ ଲୋକମାନେ କୁହନ୍ତି, ମା ଯେପରି ସନ୍ତାନର ଦୁଃଖ ବହନ କରୁଥିବା ଜଗତ ଜନନୀ, ସେହିପରି ମା କଣ୍ଟା ବାଉଁଶୁଣୀ ଆମକୁ ପ୍ରତ୍ୟେକ ସମସ୍ୟାରୁ ରକ୍ଷା କରନ୍ତି। ପରିବେଶ ଏତେ ଶାନ୍ତିମୟ ଯେ ମନେହୁଏ ମା ନିଜେ ନୃତ୍ୟ କରୁଛନ୍ତି ପବନ ଓ ପକ୍ଷୀମାନଙ୍କ ସ୍ୱରରେ। ଏହି ମନ୍ଦିରରେ ବାଉଁଶ ମରିଗଲେ ମଧ୍ୟ କେହି ଏହାକୁ ସଫା କରନ୍ତି ନାହିଁ। ପ୍ରତିବର୍ଷ ଅନେକ ବାଉଁଶ ମରିଥାଏ। ଅନେକ ବାଉଁଶ ମନକୁ ମନ ସୃଷ୍ଟି ବି ହୋଇଥାଏ। କେହି ଏହି ବାଉଁଶକୁ ପାଣି ଦିଅନ୍ତି ନାହିଁ କିମ୍ବା ବାଉଁଶ ଜଙ୍ଗଲ ରକ୍ଷଣାବେକ୍ଷଣ କରନ୍ତି ନାହିଁ। ସେମାନେ କେବଳ ବର୍ଷା ଉପରେ ନିର୍ଭର ହିଁ କରିଥାନ୍ତି। ମନ୍ଦିର ଛଡ଼ା ସମଗ୍ର ପଞ୍ଚପାଟମାଳି ପାହାଡ଼ ଅଞ୍ଚଳରେ କୌଣସି ଜାଗାରେ ବି ଆପଣ ବାଉଁଶ ଗଛ ଦେଖିବାକୁ ପାଇବେ ନାହିଁ। ମା କଣ୍ଟା ବାଉଁଶୁଣୀକୁ ସ୍ଥାନୀୟ ଲୋକମାନେ ଏକ ପ୍ରତ୍ୟକ୍ଷ ଦେବୀ ବୋଲି ମାନନ୍ତି। ଆପଣ ମଧ୍ୟ ଭିଡ଼ିଓରେ ଦେଖିଥିବେ, ଏଣ୍ଟ୍ରି ଗେଟ୍ରୁ ମାଙ୍କ ମନ୍ଦିର ପର୍ଯ୍ୟନ୍ତ ଯେଉଁ ମାଟି ରାସ୍ତା ଥିଲା, ସେଇ ମାଟି ରାସ୍ତାକୁ ଟାଇଲ୍ ବିଛା ହେଇଥିଲା। କିନ୍ତୁ ମା ମନ୍ଦିର ପୂଜାରୀଙ୍କ ସ୍ୱପ୍ନରେ ଆସି କହିଲେ ଯେ ସେସବୁ ଟାଇଲ୍କୁ ହଟେଇବା ପାଇଁକି। ସେଇ ଟାଇଲ୍ ପାଇଁ ତାଙ୍କୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ସାମ୍ପ୍ରତିକ ସମୟରେ ନାଲକୋର ମନ୍ଦିରକୁ ବିକଶିତ କରିବାକୁ ଚାହୁଁଥିଲା। ତେଣୁ ସେମାନେ ରାସ୍ତାରେ କିଛି ବାଉଁଶକୁ ବାହାର କରିବା ପାଇଁ କିଛି ଶ୍ରମିକଙ୍କୁ ନିଯୁକ୍ତି ଦେଲେ। କିନ୍ତୁ ସେହି ପ୍ରକଳ୍ପରେ ନିୟୋଜିତ ପ୍ରତ୍ୟେକ ଶ୍ରମିକଙ୍କର ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁବରଣ କରିବା ପରେ କାମ ମହଙ୍ଗା ପଡ଼ିଲା, କାମ ବନ୍ଦ ହୋଇଗଲା। ତଥାପି ଦେବୀଙ୍କ ଅନୁମତିରେ ପବିତ୍ର ଭୂମି ବାହାରେ ଏକ ପ୍ରବେଶ ଦ୍ୱାର ନିର୍ମାଣ କରାଯାଇଥିଲା। ଆଶା କରୁଛି ଭିଡ଼ିଓଟାକୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତା କମେଣ୍ଟ ବକ୍ସରେ ମା କଣ୍ଟା ବାଉଁଶୁଣୀ ବୋଲି କମେଣ୍ଟ କରିଦିଅନ୍ତୁ। ଧନ୍ୟବାଦ।